ଏବେ ରିସେଣ୍ଟଲି କୋଉ ଟୁର୍ଣ୍ଣାମେଣ୍ଟ ଖେଳିକି ଆସିଛନ୍ତି? ରିସେଣ୍ଟଲି ଆମେ ଦୋହାରେ ଯେଉଁ ହେଉଥିଲା 2024 ପ୍ୟାରିସ୍ ଅଲମ୍ପିକ୍ ପାଇଁ କ୍ୱାଲିଫାଏ ଆସିଥିଲା, ତ ସେଇ ଟୁର୍ଣ୍ଣାମେଣ୍ଟ ଖେଳିକି ଆସିଛି, ଯେଉଁଟାକି ମୋର ଫାର୍ଷ୍ଟ ଆପିୟରାନ୍ସ ଆଜ୍ ଏ ମେନ୍ ଟିମ୍ରେ ମୋର। ତ ଟୁର୍ଣ୍ଣାମେଣ୍ଟ ହିସାବରେ ତ ବହୁତ ଭଲ ରହିଲା ମୋର, ଆଉ ଏକ୍ସପିରିଏନ୍ସ ବି ବହୁତ ଗେନ୍ କଲି, କାହିଁକିନା ଫାର୍ଷ୍ଟ ସିନିୟର ଟୁର୍ଣ୍ଣାମେଣ୍ଟ ଥିଲା ମୋର, ତ ନର୍ଭସ୍ ବି ଟିକେ ଥିଲି। ଆମେ ତ ଯେଉଁମାନେ ଟିକେ ଟିକେ ଜାଣିଛନ୍ତି ଆପଣଙ୍କ ବିଷୟରେ ସେ ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଥରେ କହିଦିଅନ୍ତୁ କି ହ୍ୟାଣ୍ଡବଲ୍ଟା ଆପଣ କ'ଣ ପାଇଁ ବାଛିଲେ, ଆଉ ହ୍ୟାଣ୍ଡବଲ୍ର ମାନେଟା କ'ଣ ଟିକେ ସଂକ୍ଷେପରେ ବୁଝାଇ ଦିଅନ୍ତୁ ସାଧାରଣ ଭାଷାରେ। ହ୍ୟାଣ୍ଡବଲ୍ ତ ମୁଁ ବାଛିଥିଲି ରାଣ୍ଡମ୍ଲି, ଲାଇକ୍ 2012 ଅଲମ୍ପିକ୍ସ ଯେତେବେଳେ ଚାଲିଥିଲା, ତ ସେତେବେଳେ ମୁଁ ଟିଭି ସ୍କ୍ରୋଲ୍ କରି କରି ଦେଖିଲା ବେଳକୁ ବାବା ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ହ୍ୟାଣ୍ଡବଲ୍ ପରେ, ତା'ପରେ ହ୍ୟାଣ୍ଡବଲ୍ର ଜର୍ନି ସେଇଠୁ ଷ୍ଟାର୍ଟ ହେଲା। ହ୍ୟାଣ୍ଡବଲ୍ଟା ହେଲା ୱାର୍ଲଡ୍ର ସବୁଠୁ ଫାଷ୍ଟେଷ୍ଟ ଗେମ୍, ଆଉ ସେଇଥିରେ ସେଭେନ୍ ଗୋଟେ ଟିମ୍ ଗୋଟେ ପଟେ ସେଭେନ୍ ଆଉ ଗୋଟେ ପଟେ ସେଭେନ୍, ମାନେ 14 ଫିଲ୍ଡରେ ଖେଳିବୁ ଆମେ, ଆଉ ଗୋଟେ ଡି ଥାଏ 6 meter ଡି, ଆଉ ଏଇଟା ହେଲା ବାସ୍କେଟବଲ୍ ଆଉ ରଗ୍ବିର ଟିକେ କମ୍ବିନେସନ୍ ହେଇକି ଗେମ୍ଟା ଥାଏ। ଆଚ୍ଛା, କେତେ ବର୍ଷ ହେଇଗଲାଣି? 2012 ଆପଣ ଆରମ୍ଭ କରିଲେ, ସେତେବେଳେ ଆପଣ ଆହୁରି ଛୋଟ ଥିଲେ, ବୁଝିପାରୁଥିଲେ ସେ ମ୍ୟାଚ୍ଟା ମାନେ ସେ ଖେଳ କେମିତି ଖେଳନ୍ତି ନା ପରେ ଯାଇ ଯାଇକି ବୁଝିଲେ, ଇଣ୍ଟରେଷ୍ଟ ହେଲା ପରେ? ଇଣ୍ଟରେଷ୍ଟ ତ ମୋର ନଥିଲା ଫାର୍ଷ୍ଟ 2 years, ଇଣ୍ଟରେଷ୍ଟ ନଥିଲା, ମୁଁ ଏମିତି ବସ୍ ଖାଲି କ୍ୟାଚ୍ ନର୍ମାଲ୍ ସୁଟିଂ ପାସିଂ ବାବାଙ୍କ ସହିତ ଯାଇକି ଷ୍ଟାଡିୟମ୍ରେ କରିଦିଏ। ତା'ପରେ ଯେତେବେଳେ ଫାର୍ଷ୍ଟ ମୁଁ ଦେଖିଲି ଜୁନିୟର୍ ଷ୍ଟେଟ୍ ମ୍ୟାଚ୍ ହେଉଥିଲା ଆମର କଲିଙ୍ଗ ଷ୍ଟାଡିୟମ୍ରେ, ତ ସେଇଠି ମୁଁ ଦେଖିଲି ଲାଇକ୍ କ୍ରାଉଡ଼୍ ବି ଆସିଥିଲେ, କ୍ରାଉଡ଼୍ ଲାଇକ୍ ସପୋର୍ଟ କରୁଥିଲେ, ଆମ ଭୁବନେଶ୍ୱର ଟିମ୍ ଜିତିଥିଲା ସେତେବେଳେ, ତ ଦେଖିଲି। ତା'ପରେ ମୋତେ ମନେ ପଡ଼ିଲା ଯେ ମୋର ଯେ ରୋଲ୍ ମଡ଼େଲ ଯିଏ ଥିଲେ ଅଛନ୍ତି ଲିଓନେଲ୍ ମେସି, ତାଙ୍କୁ ବି ମୁଁ ଦେଖେ ଯେ କେତେ କ୍ରାଉଡ଼୍ଙ୍କ ସାମ୍ନାରେ ସେ ପରଫର୍ମ କରନ୍ତି, ମୋର ବି ତା'ପରଠୁ ଲାଇକ୍ ଇଣ୍ଟରେଷ୍ଟ ବଢ଼ି ଚାଲିଲା ହ୍ୟାଣ୍ଡବଲ୍ କି, ଲାଇକ୍ ମୋତେ ବି ସେଇ ଲେବଲ୍ରେ ଖେଳିବାର ଅଛି, ଲିଓନେଲ୍ ମେସି ଭଳିଆ ହ୍ୟାଣ୍ଡବଲ୍ରେ ନାଁ କରିବାର ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।